ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ଆମେ ବନେଇବା ତାଳ ପିଠା। ତ ବହୁତ ଦିନ ପରେ ଭଏସ୍ ଓଭର୍ କରୁଛି। ତ ଫାର୍ଷ୍ଟ ଏଠି ମୁଁ ଗୋଟେ ତାଳ ନେଇଯାଇଛି ଦୁଇଟା। ତ ତାକୁ ଭଲସେ ଉପରୁ ଚୋପା ଛଡ଼େଇ ତାକୁ ଏମିତି, ମୋ ପାଖରେ କିଛି ନଥିଲା ମାନେ ଘଷିବା ପାଇଁ, ତ ମୁଁ ଏଇଟା ନେଇଛି। ଏଥିରେ ନେଇକି ଭଲସେ ଘଷି ନେବେ। ତାପରେ ଘଷିଲା ପରେ ତାକୁ ଭଲସେ ଟିକେ ଛାଣି ନେବେ, କାରଣ ତା'ର ପାରୁ ଅଂଶଟା ଥିବ, ତ ସେଇଟା ବାହାରି ପଡ଼ିବ। ତ ଚାଉଳ ଏଠି ମୁଁ ବତୁରେଇ ରଖିଦେଇଥିଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଭଲସେ ଛାଣି ନେଇଛି। ଚଲେଇ ନେଇ ସାରିଲା ପରେ ଚାଉଳକୁ, ତାପରେ ଏଠି ତାଳ ଆମର ଯେଉଁ ରଖିଥିଲେ ଜୁସ୍ଟା ଆଉ ଚାଉଳକୁ ଦେଇ ତାକୁ ଭଲସେ ମିକ୍ସ କରିନେବା। ତାପରେ ଏଠି ମୁଁ ଇଟଲି ବନାଉଥିଲି, ସେଥିପାଇଁ ଟିକେ ମାନେ ଗାଢ଼ାର ରଖୁଥିଲି ଏଠି। ତାପରେ ଟିକେ ଦେଇଦେବା ଆମେ ଗୁଡ଼, ଯେଉଁଟାକି ଟିକେ ଜଷ୍ଟ ମିଠାଟାକୁ ଇନହାନ୍ସ କରିବ। ଗୁଡ଼ ପକାଇ ତାକୁ ଭଲସେ ମିକ୍ସ କରି ତାକୁ ଘଣ୍ଟେରୁ 2 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା, ଯେଉଁଥିରେ କି ସେଇଟା ଫ୍ଲଫି ହେବ, ସ୍ପଞ୍ଜି ହେବ। ତାପରେ ଏଠି ମୁଁ ପୁର ବନେଇବା ପାଇଁ ନଡ଼ିଆ, ଗୁଡ଼, ତା ସହିତ ଗୋଲମରିଚ, ଗୁଜୁରାତି ଦେଇ ତାକୁ ଭଲସେ ଟିକେ ମିକ୍ସ କରିସାରିଲା ପରେ ପୁର ରେଡ଼ି। ତ ଇଟଲି ଇଟଲି ମୁଁ ବନାଉଥିଲି। ଇଟଲି ଛାଞ୍ଚରେ ଟିକେ ତେଲ ମାରି ତାପରେ ଆମେ ଯେଉଁ ବ୍ୟାଟରଟା ରଖିଥିଲେ, ତାକୁ ଟିକେ ଟିକେ ଦେଇ, ତାପରେ ପୁର ମଝିରେ ଦେଇ ତାକୁ ଟିକେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ତ ତାଳର ସିଜିନ୍ ବାସ୍ ଚାଲି ଚାଲି ଯାଉଛି, ମାନେ ସରି ସରି ଯାଉଛି, ସେଥିପାଇଁ ଆମେ ଇଟଲି ବନାଉଥିଲୁ। ତ ବହୁତ ହି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ବନାଉଥିଲି, ମାନେ ଆଗରୁ କେବେ ଟ୍ରାଏ କରିନି। ବୋଉ ବନାଏ, ମୁଁ ଦେଖିଛି, କିନ୍ତୁ ଆଗରୁ କେବେ ଟ୍ରାଏ କରିନଥିଲି। ତ ଫାର୍ଷ୍ଟ ଟାଇମ୍ରେ ବହୁତ ହି ସ୍ପଞ୍ଜି ଆଉ ଟେଷ୍ଟି ଇଟଲି ହେଇଥିଲା। ତ ଆମର ଏଠି ରେଡ଼ି ହେଇଯାଇଛି ଇଟଲି। ତାପରେ ତାକୁ ଏଥିରୁ କାଢ଼ି ଆଉ ଗୋଟେ ଗୋଟେ କରିକି ଆମେ ଏବେ କାଢ଼ି ନେବା ପ୍ଲେଟ୍କୁ। ବହୁତ ହି ମାନେ ସ୍ମେଲ୍ ଆସୁଥିଲା। ତାଳ ତ ମାନେ ଏମିତିରେ ବି ବହୁତ ବାସ୍ନା ତା'ର ମହକି ଯାଏ ଚାରିଆଡ଼େ ପିଠା କଲା ମାତ୍ରେ। ତ ଏଠି ମୁଁ କାଢ଼ି ନେଇଥିଲି। ତାପରେ ସମସ୍ତଙ୍କୁ ଘରେ ଦେଇଥିଲି। ତ ଫାର୍ଷ୍ଟ ମୁଁ ଏଠି ମୋ ମଦର ଇନ୍ ଲ, ମାନେ ମୋ ଶାଶୁ ମାଆଙ୍କୁ ଦେଇଥିଲି। ତ ଏମିତି ଥିଲା କିଛି ଆଜିର ବ୍ଲଗ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ତାଳ ପିଠାକୁ ଏନ୍ଜୟ କରନ୍ତୁ ଆଉ ଆପଣ ବି ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ କହିବେ। Thank you so much for watching. ଦେଖା ହେବା ଗୋଟେ ନେକ୍ସଟ ମିନି ବ୍ଲଗ୍ରେ।